ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ସଂସାର ଭିତରେ ନାରୀ ହେଉଛି ଶ୍ରେଷ୍ଠ। ନାରୀ ବିନା ସୃଷ୍ଟି ନାହିଁ। ଗୋଟେ ନାରୀ ଚାହିଁଲେ ସୃଷ୍ଟିକି ଧ୍ୱଂସ କରିଦେଇପାରିବ, ଗୋଟେ ନାରୀ ଚାହିଁଲେ ସୃଷ୍ଟିକି ରକ୍ଷା କରିପାରିବ। କିନ୍ତୁ ନାରୀ ହେଉଛି ସବୁ ମୂଳରେ ନାରୀ। ସେଥିପାଇଁ କହୁଛି, ସ୍ୱାମୀ ମୋର ପ୍ରାଣ ଆଉ ସ୍ୱାମୀ ମୋର ଧନ, ପତି ହିଁ କେବଳ ଅଟେ ମୋହର ଜୀବନ। ପତି ମୋର ତୀର୍ଥ ବ୍ରତ, ପତି ହିଁ ଦେବତା, ପତି ଯାହା କହେ ତାହା ନ କରେ ଅନ୍ୟଥା। ପତି ଯେବେ କ୍ରୋଧ ହୋଇ ଗାଳି ମାଡ଼ ଦିଏ, ରୋଷ ନ କରିଣ ପତି ସେବା କରୁଥାଏ। ସେଇ ନାରୀଟାରେ ମୁହିଁ ହୁଅଇ ସନ୍ତୋଷ। ଇଏ ଭଗବାନ କୃଷ୍ଣ କହିଛନ୍ତି ଯେ ସ୍ୱାମୀ ହେଉଛି ସବୁ ମୂଳରେ ହେଉଛି ସ୍ୱାମୀ। ସ୍ୱାମୀ ବିନା ବୃଥା ତପ ଜପ କରିବାର କିଛି ଆବଶ୍ୟକ ନାହିଁ। ତୀର୍ଥ, ବ୍ରତ, ଜପ, ତପ ଏସବୁ କିଛି ଆବଶ୍ୟକ ନାହିଁ। ସବୁ ମୂଳରେ ସ୍ୱାମୀ। ଏବେ ପ୍ରତ୍ୟେକ ନାରୀମାନେ ସ୍ୱାମୀଙ୍କର ଆଦେଶକୁ ପାଳନ କରିବା ଦରକାର। ମୁଁ ଆଜ୍ଞା ମଧ୍ୟ ଜାଣିଛି ବଶ, ସ୍ୱାମୀ ବଶ ଜାଣିଛି, କିନ୍ତୁ ସ୍ତ୍ରୀର କିଛି ଆବଶ୍ୟକ ନାହିଁ। ସ୍ୱାମୀ ବଶ ହେବା ସହଜ ଉପାୟ ଅଛି। ଯଦି ତୁମେ ରୋଷେଇ କଲାବେଳେ ରାମ ନାମ ଭଜନ କରି ରୋଷେଇ କର, ସେ ରୋଷେଇକି ଯିଏ ଖାଇବ, ଯେଉଁମାନେ ଖାଇବେ ନିରୋଗୀ ହେଇଯିବେ। ତାଙ୍କ ଠେଇଁ କୌଣସି ରୋଗ ରହିବ ନାହିଁ, କୌଣସି ଅସୁବିଧା ତାଙ୍କର ରହିବ ନାହିଁ, ସେ ଘରେ କୌଣସି ଅନିଷ୍ଟ ରହିବ ନାହିଁ। ସେଥିପାଇଁ ରୋଷେଇ କଲାବେଳେ ରାମ ନାମ ଭଜ ହାରାହିବାରା, ଚକ୍ର ସୁଦର୍ଶନ ନେହିଆରା। ଯିଏ ରାମ ନାମ ଭଜନ କରୁଥିବ, ସୁଦର୍ଶନ ଭଳିଆ ଚକ୍ର ବି ଆସିଲେ, ଅସ୍ତ୍ର ବି ଆସିଲେ ତାର କିଛି କରିପାରିବ ନାହିଁ।